হ্যাপি হোলি। এইটা ଆମ ଦୁଇ ଜଣଙ୍କର ପ୍ରଥମ ହୋଲି। ତ ଏଇଟା ହେଉଛି ହୋଲିର ଗୋଟେ ଦିନ ଆଗରୁ, ସେଦିନ ଆଇ ଥିଙ୍କ ଗ୍ରହଣ ଥିଲା। ତ ଗ୍ରହଣ ଗାଧୋଇ ସାରିଲା ପରେ ଆମେ ଟିକେ ଯାଇଥିଲୁ ବାହାରକୁ ଆମ ସପିଂ କାମରେ କିଛି। ତ କିଛି ଏମିତି ସ୍ପ୍ରିଙ୍ଗ ରୋଲ୍ ଖାଇଲୁ, କାହିଁକିନା ଆମେ ଗଲୁ କିଣିବା ପାଇଁ ସୁଇଟ୍ସ। ଏଠୁ ଥିଲା ହୋଲି, ତ କିଛି ଘର ପାଇଁ ମିଠା ଆଉ କିଛି ଏମିତି ଜିନିଷ କିଣାକିଣି ପାଇଁ ଯାଇଥିଲୁ ମାର୍କେଟ। ଦେନ୍ ମିଠା କିଣି ଆସିଲା ପରେ ଗଲୁ କଲର୍ସ କିଣିବା ପାଇଁ, କାହିଁକିନା ରଙ୍ଗ ବିନା ତ ହୋଲି ଅଧୁରା। ତ ସେ ହୋଲି ପାଇଁ କିଛି ଫଗୁ କଲର୍ସ କିଛି କିଣିକି ଆସିଲୁ। ଦେନ୍ ସକାଳୁ ଉଠିକି ପ୍ରଥମେ ମୁଁ ପୂଜା କଲି ଠାକୁରଙ୍କୁ, କ'ଣ ପାଇଁ ନା ଗ୍ରହଣ ପାଇଁ ଦୋଳ ପୂର୍ଣ୍ଣିମାରେ ମୁଁ ଠାକୁରଙ୍କୁ ହୋଲି ଲଗେଇ ନଥିଲି। ତ ପ୍ରଥମେ ଠାକୁରଙ୍କ ସାଙ୍ଗରେ ହୋଲି ଖେଳିଲି, ତାଙ୍କଠୁ ମୁଁ ମୋ ଦିନର ଷ୍ଟାର୍ଟ କଲି। ଦେନ୍ ତାଙ୍କ ପାଦ ତଳରୁ କିଛି ରଙ୍ଗ ଆଣିକିରି ମୁଁ ଫାଷ୍ଟ ପ୍ରଥମେ ନିଜେ ନିଜେ ଟିକେ ଲଗେଇଲି କି ହଁ ତାଙ୍କଠୁ ହିଁ ମୋ ଖେଳକୁ ମୁଁ ଷ୍ଟାର୍ଟ କଲି ହୋଲିର। ଦେନ୍ ଇଏ ବି ଗାଧୋଇ ପାଧା ହେଇ ସବୁ ରେଡ଼ି ହେଇଥିଲୁ ଆମେ ଯିବା ପାଇଁ ଗାଁକୁ। ବାକି ତା ପୂର୍ବରୁ ଘରେ ପ୍ରଥମେ ଆମେ ହୋଲି ଖେଳିଲୁ। ଆଉ ଆଇ ଥିଙ୍କ ବାବା ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ହୋଲି ମାନେ ଆମ ସାଙ୍ଗରେ ଏମିତି ସେଲିବ୍ରେସନ୍ କରୁଛନ୍ତି। ସିଏ ବି କେବେ ଏମିତି ହୋଲି ଖେଳନ୍ତିନି। ଦେନ୍ ମମିଙ୍କୁ ବି ଲଗେଇଲେ ଇଏ ହୋଲି, ମମି ବି ତାଙ୍କୁ ଲଗେଇଲେ। ଦେନ୍ ଆମେ ଜଗେଇଥିଲୁ ପାୟଲକୁ, କାହିଁକିନା ଇଏ ଲୁଚିକି ଯାଇ ବସିଥିଲା ବାଥରୁମ୍ ଭିତରେ କି ମୁଁ ଖେଳିବିନି, ମୁଁ ଆଜି ମାନେ ଯୋଉ କଲର୍ସ ଲଗେଇବିନି। ବାକି ଷ୍ଟିଲ୍ ଇଏ ତ ଭାଇ ଜିଦି ଲୋକ, ଯେମିତି ବି ତାକୁ ଲଗେଇବି ସେ ପୁରା ଜଗିକି ବସିଲି ଆସିଲେ ପାୟଲ ତ ମୁଁ ଲଗେଇକି ହିଁ ଗାଁକୁ ଯିବି। ବାକି ବହୁତ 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 ମଜା ସେଦିନ ଘରେ। ତ ଏଠି ଯାଇ ସରିଲା ଆମ ଘରର କାର୍ଯ୍ୟକ୍ରମ। ଆହୁରି ବହୁତ ଜଣ ଥିଲେ ଲଗେଇବା ପାଇଁ, କି ଆମକୁ ଗାଁକୁ ଯିବା ବି ବହୁତ ଲେଟ୍ ହେଉଥିଲା। ତ ଆମେ ଚାଲିଲୁ 2 ଜଣ ମିଶିକିରି ଗାଁକୁ। ମୁଁ ଏଇଟା ନିଜ ଗାଁ ବୋଲି ଭାବେ, କାହିଁକିନା ମୁଁ ବାହା ହେଇକି ପ୍ରଥମେ ଯାଇଥିଲି ଏଇ ଘରକୁ ଏଇ ଗାଁକୁ। ତ ମୋତେ ସବୁବେଳେ ଲାଗେ କି ଏଇଟା ମୋ ଶାଶୁଘର ଗାଁ ଭଳି ଲାଗେ। ବାକି ଏଇ ଘରଟା ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର। ତ ମାଇଁ ଦେଇଥିଲେ ଖାଇବା ପାଇଁ। ଆଉ ତାପରେ ଦେଖନ୍ତୁ ମୋର ସମସ୍ତେ ମିଶିକି ହୋଲି ବୋଳିଦେଲେ, ମୋ ସବୁ ଦିଅର ମାନେ ମିଶିକିରି। ଦେନ୍ ସମସ୍ତେ ଗଲୁ ଖେଳିବା ପାଇଁ ମୋର ବଡ଼ ଯାଆଙ୍କ ଘରକୁ ହୋଲି। ଆଉ ଇଏ ମୋ ଦିଦି ବି ହେବେ, ମୋର ଏ ବଡ଼ ମାଆଙ୍କ ଝିଅ, ଇଏ ହେଉଛନ୍ତି ମୋ ଦେଢ଼ଶୁର। ସମସ୍ତଙ୍କ ସାଙ୍ଗରେ ପୁରା ସେଦିନ ପୁରା ଏତେ ମଜା ଆମେ କରିଛୁ। ଫୁଲ୍ ଲାଗିଲା କି ହଁ କି ହୋଲିରେ ମଜା ବି ଏମିତି ହୁଏ। ତ ଘରକୁ ଆସି ପୁଣି ମାମୁଁଙ୍କ ଘରକୁ ଆସିଲୁ, ଖାଇ ପିଇ କରି ଟିକେ ଲଞ୍ଚ କରିକି ରେଷ୍ଟ ନେଇଥିଲୁ। ଦିନ ଉଠିଲା ପରେ ମାଇଁ ଦେଇଥିଲେ ଖାଇବା ପାଇଁ କାକରା। ଆଉ ସେଦିନ ଆମେ ଇଭିନିଂରେ ଆମ ସମସ୍ତେ ମିଶିକି କରିଥିଲୁ ଗୁପଚୁପ୍ ପାର୍ଟି। ସବୁ କିଛି ମାଇଁ ବନେଇଥିଲେ ଘରେ। ଆମେ ଘରକୁ ଆସି ଯାଇଥିଲୁ